ଭଉଣୀ ପାହାଡ଼ ପାଣ୍ଡବରା ଗୁମ୍ଫା ସତ୍ୟଯୁଗ ରାଜନ୍ତ ବନବାସ ଚଉଦବର୍ଷ କରିଥିବା ପାଣ୍ଡବମାନଙ୍କର ବାସସ୍ଥଳୀ ପାଣ୍ଡବର ଦେଢ଼ ହଜାର ପ୍ରାଚୀନ କାଳୀର ବୈଦ୍ୟ ଯୁଗର ହିନ୍ଦୁ ସନାତନ ଧର୍ମର ପାଣ୍ଡବ ପଞ୍ଚଶାଖାଙ୍କ ଗୁମ୍ଫା। ଏଠି ଭାରତର ଆମର ଯେତେ ସାଧୁ ସନ୍ତ ଆସିକି ଏଠି ତପସ୍ୟା ପ୍ରଦାନ କରିକି ଏ ଜାଗାରେ ଯାଇଛନ୍ତି। ଆଉ ଏ ଜାଗାରେ ହେଲା ଗୁପ୍ତ ଯୋଗ ଆଉ ପୂଜାପାଠ କରିବାର ସ୍ଥାନ, ଯେଉଁ ସ୍ୱୟଂ ଦେବତାମାନେ ଏଠୁ ହାସଲ କରି ଯାଇଛନ୍ତି। ବର୍ତ୍ତମାନ ଏ ଗୁମ୍ଫାକୁ ଯାତ୍ରୀମାନେ ଦର୍ଶନ କରି ବୁଲାବୁଲି କରି ଏ ଜାଗାରୁ ଯାଉଛନ୍ତି। ବଡ଼ି ପାହାଡ଼ ପାଣ୍ଡବରା ଗୁମ୍ଫା ଭଗବାନଙ୍କ ସହିତ ଯେତେବେଳେ ମିଳନ ହବ ତାକୁ କେହି ଦର୍ଶନ କରିପାରିବେନି ଯେତେ ଜଗି ରହିଲେ। ଆଉ ପଛରେ ପ୍ରକାଶ ଯୋଉ କରୁଛନ୍ତି ସେଇଟା ବଦଲାମ କରିବା ପାଇଁ ନା ଯେଉଁଟା ଆମ ଘଟ ପରିବର୍ତ୍ତନ ଯେମିତି କଲେ ଏବେ ଯୋଉ ହେଇଥିଲା ଆମ ପୁରାଣ ଶାସ୍ତ୍ର କହୁଛି ତାକୁ ପରିବର୍ତ୍ତନ କଲାବେଳେ କାହାର ନଜର ପଡ଼ିବନି, ସ୍ୱୟଂ ସୂର୍ଯ୍ୟନାରାୟଣଙ୍କର ବି ପଡ଼ିବନି। ଇଏ ବ୍ରହ୍ମାଣ୍ଡ ହାହାକାର ହେଇଯିବ ମାନେ କଳିଯୁଗ ଆଉ ପ୍ରଭୁ ତ କଳିଯୁଗରେ ପୁରା ସମ୍ପୂର୍ଣ୍ଣ ଅବତାର ପ୍ରଭୁଙ୍କର, ସତ୍ୟରେ ତାଙ୍କର ଜନ୍ମ ପୁରା ଅବତାର, ଅଧା ଅବତାର, ସମସ୍ତେ ରହିଲେ ଅଧା ଦେଖାଦେଲେ ନା ଆଉ ଦ୍ୱାପରେ ବି ଅଧା ହେଲେ ଯୋଉ ପାଣ୍ଡବ ସହିତ ମିଶିଲେ ଯୋଉଠି ବାହାରିଲା ଅଧା, କଳିଯୁଗରେ ବସିଲେ ବି ଆସିକି ଅଧା, କିନ୍ତୁ ଶେଷର ଫୁଲ ପୁରା ରୂପ ନେଲେ ଯୋଉଟା କଳି ଦଶମ ଅବତାର, ଦଶମ ଅବତାର, ଦଶମ ଅବତାରରେ ଭଗବାନ କଳ୍କି ରୂପରେ। ଆଉ ଆମେ ମାନେ ଜାଣିଥିଲେ ଭଗବାନଙ୍କର ରୂପ ଅଛି ବୋଲି ଆସ୍ତେ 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 ଜ୍ଞାନ ପାଇବେ ଏଇନା ସମ୍ପୂର୍ଣ୍ଣ ରୂପକୁ ଆସିଲେଣି ନା, ସମସ୍ତେ ଅଧା ଗଢ଼ା ବି କହୁଥିଲେ ହଁ ନା ନାଇଁ, କିନ୍ତୁ ସେ ସମ୍ପୂର୍ଣ୍ଣ ଗଢ଼ା। ପାତାଳକୋଟ ଦେବତାଙ୍କର ଘର, ମାଆର ମହିମା ସଭ୍ୟତା, ଯେଉଁଠି ଦେବଲୋକ ରହୁଥିଲେ ସେତେବେଳେ ସବୁ ପର୍ବତରେ ଦେବତା ରହୁଥିଲେ, ଏବେ ଆଜି ପର୍ଯ୍ୟନ୍ତ ଅଛନ୍ତି ମାନବ ଜୀବନ ତାଙ୍କଠୁ ପୁରା ମାନେ ଦୂରରେ ଅଛନ୍ତି ମାନବ ଜୀବନ। ହଁ ଆମେ ଯେମିତି ମାନବ ଜୀବନ ସଂସାର ବଞ୍ଚିବା ପାଇଁ ଆମେ ତଳେ ଭାଇନା ପାଣି ତିଆରି ଖୋଳିବା ପାଣି ବାହାରିବ ନା ଠିକ ନାହିଁ, ମନ୍ଦା ବାହାରିବ କି ନାହିଁ, ଏଠି ଭଲ କ'ଣ କରୁଛି ବିଷ ବାହାରିବ କ'ଣ ଆମେ ଜାଣିଛୁ, କିନ୍ତୁ ପର୍ବତ ଉପରୁ କେଉଁ ମାନବ ପିଢ଼ ମିଳୁ ଆଜି ପର୍ଯ୍ୟନ୍ତ ଗଙ୍ଗାର ଧାମ, ଏବଂ ଏମିତି ଗଙ୍ଗା ଯେ ଜଗତର ମଧୁର ନାହିଁ, ସବୁ ପାହାଡ଼ରେ ପାତାଳକୋଟ ଅଛି, ଯୋଉ ଉତ୍ତରାଖଣ୍ଡ ପର୍ବତରେ ଯୋଉ ବିଷ୍ଣୁଙ୍କର ବାସ ଘର ସବୁ ପାତାଳକୋଟ ଅଛି ନା ପର୍ବତ ତଳେ, ଯେଉଁପଟେ ଯିବା ଆସିବା ସବୁ କରୁଥିଲେ ଜମ୍ବ ବି ଯୋଉ ଜମ୍ବ ମହାରାଜ ବି ସିଏ ବି ଗୋଟେ ପର୍ବତରେ ରହୁଥିଲେ, ସେ ପର୍ବତରେ ଖାଲି ସୁନା ମାଟି ସେ ଗୁପାରେ ସେ ଜାଗା ପୁଣି ଆଜି ପର୍ଯ୍ୟନ୍ତ ଅଛି ନା ନାଇଁ। ପର୍ବତ ହେଲେ ସ୍ୱୟଂ ମହାଦେବ, ତାଙ୍କ ପର୍ବତ ଉପରୁ ଗଙ୍ଗା ମହାଦେବ ଚଟ ଉପରୁ ମା ଅଛନ୍ତି ଗଙ୍ଗା ମା, ଏଠି ମା ଗଙ୍ଗା ଅଛନ୍ତି ବୋଲି ଏଠି ମା ବିରାଜ ମାନେ ସେଠି କରିକି ଗଲେ ମୁକୁନ୍ଦେବ ଗଡ଼ରେ ତାଙ୍କର କ'ଣ କେବଳ ଦୁଇ ମା ଥିଲେ ଅନେକ ବି ମା ବି ଅଛନ୍ତି, ମା ତ ଗୋଟିଏ ଯିଏ ଅନେକ ରୂପ ତାଙ୍କର ପୂଜା ଆଜ୍ଞା ପାଇବେ, ଆପଣ ଏଇନା ପୂଜା କରୁଥିବେ ଆପଣଙ୍କ ଏଣେ ଆଉ ଗୋଟେ ଘର କାମ ଶିଖିଲେ ସେ ଯେଉଁ ସ୍କିଲ ଦେଖାଦେବେ ପସନ୍ଦ ଦେବାଟିକି ଦର୍ଶନ ଯେତେବେଳେ ଯେମିତି ମାନଙ୍କୁ ମାନ ବିଚାର ବିଚଳିତ ହେଇ ପାଗଳ ହେବା ଅବସ୍ଥା ରହୁଛି, ପାଗଳ ନୁହନ୍ତି ସଦାବେଳେ ତାଙ୍କର ମନ ମନ ଭିତରେ ତାଙ୍କର ସେଇ ଚିନ୍ତାଧାରା ତାଙ୍କର ଯେଉଁଟା ଭକ୍ତ ଭଗବାନଙ୍କ ମିଳର ସଦାବେଳେ ମନରେ କରୁଛନ୍ତି, କଥା ବିଭିନ୍ନ ପ୍ରକାର ଅଛି ତାକୁ ମାନବ ସମାଜ ଯଦି ତାକୁ ସେ ଯେଉଁ କହୁଥିବ ତା ଭିତରେ ଉଚ୍ଚାରଣ ଠିକ୍ କରୁଥିବ ତା'ର ଲୋକ ଦେଖିଲେ ପାର
ହାତୀ ଦ୍ୱାରା ହାରି ଦିଆ ମାନେ ବଳି ଦେଇଥିଲେ।